ଚିତ୍ତରଞ୍ଜନ ପଣ୍ଡାଙ୍କ କାବ୍ୟ ରାସେଶ୍ୱରୀ ଲୋକାର୍ପିତ। ଶ୍ରୀ ରାଧାକୃଷ୍ଣଙ୍କ ଦିବ୍ୟ ଲୀଳା ଉପରେ ଆଧାରିତ କାବ୍ୟ ରାସେଶ୍ୱରୀର ଲୋକାର୍ପଣ ଉତ୍ସବ ମଧୁମାଟି ସାହିତ୍ୟ ସଂସଦ ଆନୁକୂଲ୍ୟରେ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଚିତ୍ତରଞ୍ଜନ ପଣ୍ଡାଙ୍କ ରଚିତ ଏହି କାବ୍ୟର ଲୋକାର୍ପଣ ଉତ୍ସବରେ ସଭାପତିତ୍ୱ କରିଥିଲେ ତରୁଣ କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ବୈଷ୍ଣବ ଚରଣ ସାମଲ କାବ୍ୟର ଉନ୍ମୋଚନ କରିବା ସହିତ କବି ଚିତ୍ତରଞ୍ଜନଙ୍କ କାବ୍ୟ ପ୍ରତିଭାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ରାସେଶ୍ୱରୀ କାବ୍ୟ ସମ୍ପର୍କରେ କହିବା ସହିତ ବର୍ତ୍ତମାନ ସମୟରେ ପୁରାତନ ଛନ୍ଦବଦ୍ଧ କାବ୍ୟକଳାକୁ ବଞ୍ଚାଇ ରଖିବାରେ କବିଙ୍କ ପ୍ରୟାସର ପ୍ରଶଂସା କରିଥିଲେ। ମଧୁମାଟି ସାହିତ୍ୟ ସଂସଦର ସମ୍ପାଦକ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀନିବାସ ସାହୁ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ବହୁ କାବ୍ୟପ୍ରେମୀ ବୁଦ୍ଧିଜୀବୀ ସାହିତ୍ୟିକ ଯୋଗ ଦେଇଥିଲେ। ମୋର ସେ ବିଷୟଟି ବ୍ୟତିକ୍ରମ ହେଇଛି। ମୋର ପରିବାର ହେଉଛି ଶିକ୍ଷକ ପରିବାର। ମୋ ଜେଜେ ସ୍ୱର୍ଗତ ବାଳକୃଷ୍ଣ ପଣ୍ଡା ଥିଲେ ଦାନପୁର ଅଞ୍ଚଳର ପ୍ରସିଦ୍ଧ ଶିକ୍ଷକ ଏବଂ ଭଲ ମଣିଷ, ମଣିଷ ପରି ମଣିଷ ଥିଲେ। ଏବଂ ଜେଜେଙ୍କର ମୋ ବାପା ସିଏ ସ୍ୱର୍ଗତ ନରେନ୍ଦ୍ର ପଣ୍ଡା ଥିଲେ ଏବଂ ସେ ମଧ୍ୟ ତାଙ୍କୁ ପଢ଼ିଥିଲେ। ସେ ଜଣେ ଭଲ ମଣିଷ ପରି ମଣିଷଟି ଏବଂ ଆଦର୍ଶ ଶିକ୍ଷକ ଭାବେ କାହିଁକି ନାଁଟା ଦେବାର ଉଦ୍ଦେଶ୍ୟ ହେଲା ମୂଳରେ ଯେ ମୁଁ ଯେତେବେଳେ ସେ ରବୀନ୍ଦ୍ର ମଣ୍ଡପରୁ ଫେରିଲି ଡକ୍ଟର ପ୍ରସନ୍ନ କୁମାର ପାଠଶାଣୀଙ୍କର ସେ ଇଏରେ ପ୍ରେରଣାଦାୟୀ ଭାଷଣରୁ ମୁଁ କାବ୍ୟ ଲେଖିବା ପାଇଁ ମନସ୍ଥ କଲି ଏବଂ କାବ୍ୟ ଯଦି ଲେଖିବି ମୁଁ ଅନ୍ୟ କିଛି ଲେଖିବିନି। ମୁଁ ପ୍ରଭୁଙ୍କ ପାଖରେ ଆମର ଛୋଟବେଳୁ ବାପା ଆମର ଇଏ କରିଥିଲେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବ ଆମେ ଠାକୁର ପାଖରେ ପ୍ରାର୍ଥନା କରିବୁ ଭାଗବତ ପଢ଼ିବୁ ତାପରେ ବହି ପଢ଼ିବୁ। ତେଣୁ ଏଇ ଭାଗବତ ପଢ଼ା ଏବଂ ଭାବଧାରା ଭଗବତ ଭାବଧାରା ଇଏ ଆଦ୍ୟରୁ ସୃଷ୍ଟି ହେଇଛି ବାପାଙ୍କ ମାଧ୍ୟମରେ ଏବଂ ଆମର ବହି ଗୋଟେ ଘର କହିଲେ ଗୋଟେ ମିନି ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବନି। ସମ୍ପୂର୍ଣ୍ଣ ବହୁ ପ୍ରକାର ବହି ସବୁ ରହିଛି। ବାପା ବୋଉ ମଧ୍ୟ ପଢ଼ନ୍ତି, କାବ୍ୟ କବିତା ପଢ଼ନ୍ତି, ପୁରାଣ ଇତିହାସ ପଢ଼ନ୍ତି, ଆମ ଆଗରେ ଆଲୋଚନା କରନ୍ତି, ଆମକୁ ମଧ୍ୟ ପ୍ରେରଣା କରନ୍ତି ବହି ପଢ଼ିବା ପାଇଁ। ଆମେ ବି ପଢ଼ୁଥିଲୁ, ଅନେକ ବହି ପଢ଼ିଛୁ ଆମେ ଯୁବପିଢ଼ି। ମେନଲି ହେଉଛି ମା ରାଧାଙ୍କ ଉପରେ ଏହା ପର୍ଯ୍ୟବସିତ। ଆମେ ଜାଣିଛୁ ଯେ କୃଷ୍ଣ, ଆମେ ସମସ୍ତେ ନର୍ମାଲି କୃଷ୍ଣ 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 ବା କି ରାଧା କିଏ, ତାଙ୍କର ଯେଉଁ ଅସ୍ତିତ୍ୱଟା, ଯିଏ ରାଧା ସିଏ ହିଁ କୃଷ୍ଣ, ଯିଏ କୃଷ୍ଣ ସିଏ ହିଁ ରାଧା, ଏଇ ଜିନିଷଟା ମେନଲି ଏଇ କାବ୍ୟରେ ହିଁ ଆମେ ମାନେ ପାଇବା। ଆଉ ମାନେ ରାଧାଙ୍କର କେମିତି ମାନେ ତାଙ୍କ ବିଷୟରେ ସବୁକିଛି ଏଥିରେ ଉଲ୍ଲେଖ ହୋଇଛି। ମୋ ନାଁ ପୁଣ୍ୟବ୍ରତ ପଣ୍ଡା। ଆଜି ଯେଉଁ ରାସେଶ୍ୱରୀ କାବ୍ୟଟି ଉନ୍ମୋଚିତ ହୋଇଛି ତାଙ୍କ ଲେଖକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ମୁଁ ତାଙ୍କର ପୁତ୍ର। କି ଆମ ପରିବାର ଯିଏ ତାଙ୍କ ପାଖରେ ଯାଆନ୍ତି ସେ ମାନେ କହନ୍ତି ସେ ଏତେ ମଜି ଯାଏ କରିବାରେ ସେ ଆମକୁ ବିଦା କରିଦିଅନ୍ତି। ଖେଦ ମୋର ଛୋଟ ଛୋଟ କବିତା ମୁଁ ତାଙ୍କଠାରୁ ଶିଖିକିରି ଆଉ ଟିକେ ଭଲ ଭଲ ଲେଖିବାକୁ ଚେଷ୍ଟା କରୁଛି ଆଉ। ରାଧାଙ୍କ ବିଷୟରେ ସେ ଆଉ ଟିକେ ଭଲ କିନା ସ୍ପଷ୍ଟ ଭାବେ ସୂଚିତ କରିଛନ୍ତି ଆଉ।